ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, କୌଣସି କଣ୍ଟ୍ରି କଥା ହେଇଛି, ଆମେ ଫାଇନାନ୍ସ ମିନିଷ୍ଟର କଥା କହିବା, ବହୁତ ପ୍ରକାର ଆକ୍ଚୁଆଲି ରେସ୍ପନ୍ସିବିଲିଟି ତାଙ୍କ ପାଖରେ ଥାଏ କି ଦେଶରେ GDP କେମିତି ଗ୍ରୋ ହବ, କିମ୍ବା ପ୍ରତ୍ୟେକ ହାଉସ୍ ହୋଲ୍ଡ ପାଖରେ କେମିତି ଡାଲି ଚାଉଳ ବାକି ଜିନିଷ ଏସେନ୍ସିଆଲ ଜିନିଷ ପହଞ୍ଚିବ, କିମ୍ବା ଯେକୌଣସି କଣ୍ଟ୍ରିର ସେଣ୍ଟ୍ରାଲ ବ୍ୟାଙ୍କ ଯେମିତି ଥାଏ, ଆମର ଯେମିତି ଇଣ୍ଡିଆରେ ହେଇଗଲା RBI ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସିଏ କେମିତି ମନିଟାରୀ ପଲିସି କଣ୍ଟ୍ରୋଲ କରିବେ, କିମ୍ବା ଇନ୍ଫ୍ଲେସନ ଦର ରେଟ୍ କେମିତି କମିବ। ତ ଆମେ କହିପାରିବା GDP ଯୋଉ କିମ୍ବା ଟଙ୍କା ପଇସାର ଯୋଉ ବିଲକୁଲ ସବୁ ପ୍ରକାର ହିସାବ, ଯଦି କିଏ ସବୁଠାରୁ ଅଧିକ ରେସ୍ପନ୍ସିବିଲିଟି ନିଏ ତାହେଲେ ଦେଶର ଅର୍ଥମନ୍ତ୍ରୀ। ଓକେ, ଦେଶର ଅର୍ଥମନ୍ତ୍ରୀ ପାଖରେ ଯେତେବେଳେ 100% ପ୍ରେସର ଆସିଯିବ କି ମନେକର ଏବେ ଏ କରୋନା ଭାଇରସ ଚାଲିଛି, ତ କିଛି ଦିନ ପରେ ଦେଶର ଫାଇନାନ୍ସିଆଲ କଣ୍ଡିସନ କୁଆଡ଼େ ଯିବ କିଛି ଜଣା ହିଁ ନାହିଁ। ମାନେ ଶୁଣନ୍ତୁ, ଯଦି ନର୍ମାଲ ମନେକର 5-10% ଗ୍ରୋଥ ହେଉଛି, ଇଟ୍ସ ଓକେ। ମନେକର 10 ଜାଗାରେ 5 ହବ, ଓକେ, 3 ହବ, ଓକେ। ବଟ୍ ଯଦି ଟୋଟାଲ ନେଗେଟିଭ ପଳେଇଯିବ 5-10, ତ ସେଇଠି କଣ୍ଟ୍ରିର ଫାଇନାନ୍ସିଆଲ ସିଚୁଏସନ ଆକ୍ଚୁଆଲି ହିଁ ଆନାଲିସିସ୍ କରିବା ବହୁତ ଡିଫିକଲ୍ଟ ହେଇପାରିବ। ଏକ୍ଜାକ୍ଟଲି ସେଇଭଳିଆ ସିଚୁଏସନ୍ ହେଇଛି କେଉଁଠି ନା ଜର୍ମାନୀରେ। ଜର୍ମାନୀ କଥା ଯଦି ଆମେ କହିବା, ତ ଜର୍ମାନୀରେ ତାଙ୍କର ଯେଉଁ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ପ୍ରାଇମ୍ ମିନିଷ୍ଟର କୁହା ତ ଯିବନି ତାଙ୍କୁ, ଚାନ୍ସେଲର ଆଞ୍ଜେଲା ମାର୍କେଲ। ତ ଇଏ ଆଞ୍ଜେଲା ମାର୍କେଲ ଯେଉଁ ଅଛନ୍ତି, ଆକ୍ଚୁଆଲି ତାଙ୍କୁ କରୋନା ଭାଇରସରେ ଶିକାର ଅଛନ୍ତି, ସିଏ ଏବେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତେଣୁ ତାଙ୍କର ଯେଉଁ ରେସ୍ପନ୍ସିବଲ ମିନିଷ୍ଟର ହେଇଗଲେ ଥୋମସ୍ ସ୍କେଫର, ଯିଏକି ଏବେ ଫାଇନାନ୍ସ ଷ୍ଟେଟ୍ ଫାଇନାନ୍ସ ମିନିଷ୍ଟର ଅଛନ୍ତି ଜର୍ମାନୀରେ, ତ ସିଏ ଆକ୍ଚୁଆଲି ଦେଖିଲେ ଜର୍ମାନୀରେ, ଆପଣ ଦେଖିପାରୁଥିବେ କି ଜର୍ମାନୀ ହେଇଗଲା, ଫ୍ରାନ୍ସ ହେଇଗଲା, ଇଟାଲୀ ହେଇଗଲା, US ହେଇଗଲା, ଏସବୁ ଜାଗାରେ କେମିତି କରୋନା ଭାଇରସରେ ଡେଲି ମରିବା ସଂଖ୍ୟା ବଢ଼ି ଚାଲିଛି। ତ ଏଇ ପ୍ରକାର ଟେନସନକୁ ନେଇ, ପ୍ରେସରକୁ ନେଇକି ତାଙ୍କର ଯେଉଁ ଷ୍ଟେଟ୍ ଫାଇନାନ୍ସ ମିନିଷ୍ଟର ଅଛନ୍ତି ଥୋମସ୍ ସ୍କେଫର, ସେ ଅଲରେଡ଼ି ବ୍ୟସ୍ତ ବିବ୍ରତ ହେଇଯାଇଛନ୍ତି ଏସବୁ କଥାରେ। ଆକ୍ଚୁଆଲି ତା ଫଳରେ ସ୍ୱରୂପ ସେ କ'ଣ କରିଛନ୍ତି ନା, କାଲି ସୁଇସାଇଡ୍ କରିଛନ୍ତି, ଯାହାଫଳରେ ତାଙ୍କର ଯେଉଁ ଡେଡ୍ ବଡି ବାହାରିଛି କେଉଁଠୁ ନା, ରେଲୱେ ପ୍ଲାଟଫର୍ମରୁ, ରେଲୱେ ଷ୍ଟେସନରୁ। ତ ଆମେ କହିପାରିବା, ତ ଦେଶର କୌଣସି ବି ଦେଶରେ ଯେତେବେଳେ ଅର୍ଥନୀତି ଭୁଷୁଡ଼ି ପରେ, ତ ଆମେ ଚେଷ୍ଟା କରୁ ତାକୁ ବଞ୍ଚେଇବା ପାଇଁ, ବଟ୍ ଯେତେବେଳେ ପୁରା ବିଲକୁଲି ବିଗିଡ଼ିଯାଏ ଅର୍ଥନୀତିର ଅବସ୍ଥା, ସେତେବେଳେ ତା ପର କଥା କେବେ ଚିନ୍ତା କରାଯାଏନି, କ'ଣ ହବ କ'ଣ ନାହିଁ। ଦେଶର ଯେଉଁ ଲୋକ ଅଛନ୍ତି, ଅଭିଭାଷୀ ଆମକୁ ଭୋଟ୍ ଦେଇକି ଯେଉଁ ଜିତେଇଛନ୍ତି, କିମ୍ବା ତାଙ୍କୁ ଫାଇନାନ୍ସ ଷ୍ଟେଟ୍ ମିନିଷ୍ଟର ବନେଇଛନ୍ତି, ତ ପଚାରିବେ ସେ ଆକ୍ଚୁଆଲି କେଉଁ ଦିଶାରେ ଏବେ ଯାଉଛି ଆମର GDP କିମ୍ବା ଫାଇନାନ୍ସ, ତ ସିଏ ତାଙ୍କୁ କୌଣସି ଉତ୍ତର ଦେବା ପାଖରେ, ଏମିତି ପାଖରେ ତାଙ୍କୁ କାପାସିଟି ନାହିଁ କ'ଣ ଉତ୍ତର ଦେବେ ଜନତାଙ୍କୁ, କେଉଁ ୱେରେ ଯାଉଛି ତାଙ୍କ ଫାଇନାନ୍ସ। ତ ସେଇଥିପାଇଁ ଆକ୍ଚୁଆଲି ସିଏ ଥୋମସ୍ ଯେଉଁ ସ୍କେଫର, ସିଏ ସୁଇସାଇଡ୍ କରିଛନ୍ତି। ଆମେ କହିପାରିବା ଯେ ଖରାପ ପ୍ରକାର ସନ୍ଦେଶ, ବଟ୍ ହଁ, ଯାହା ହେଲେ ବି କୌଣସି ଜିନିଷ ଏମିତି ହବା କଥା ନୁହଁ। ସିଚୁଏସନ୍ ଆସିଛି, ବଦଳିଯିବ, କିମ୍ବା ଯାହା ବି ପ୍ରୋବ୍ଲେମ୍ ହେଇଛି ସମୟ ଆସିବ, ସୁଧୁରିବ, ହେଲା। ଲାଷ୍ଟ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବା କଥା, କୌଣସି ଜିନିଷରେ ଭୁଲ ଡିସିସନ୍ ନେଇଗଲେ ପରେ ସେଇଟା ସଲ୍ୟୁସନ୍ ହେଇପାରିବ ନାହିଁ। ଯଥାସମ୍ଭବ ଆମେ ଷ୍ଟ୍ରଗଲ୍ କରିବା ଦରକାର, ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରିବା ଦରକାର, ହାରିଯିବାଟା ଠିକ୍ ହେବନି। ଭାବୁଛି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ, ଯଦି ଶିଖିବାକୁ ମିଳୁଛି ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।